ଆଉ ଗୋଟେ ଭଲ ଜିନିଷ ମୋ ହାତରେ ଅଛି ଗହନ। କିଏ ଆଣିଛି? ଆମ ଆଡୁ ଆଣିଛି। ତତେ ଗୁଳି ମାଇଲି ମାଇଲି ନାଇଁ ତତେ ମାରିବି ଏ ଧୁ ଗୁଳି ମାଇଲି ମାଇଲି ତତେ ଗୁଳି ଫାଟି ଫାଟିବ ମୁଣ୍ଡ ଫାଟି ମୁଣ୍ଡ କଣ ହେଇଯିବ ମାଇଲି। ମନ୍ଦିର ପୁରା ନୂଆ ବନା ହେଇଛି, ନୂଆ ରିକନଷ୍ଟ୍ରକ୍ସନ ହେଇଛି। ଭଲ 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 ଧମାରା ପଳେଇଲା ପଳେଇଲା ସେଠି ଯାଉଛି। ଗୁଡ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ସକାଳ ସକାଳ ଟିକେ ପଳେଇ ଆଇଛି ମର୍ଣ୍ଣିଂ ୱାର୍କରେ। 2 ଦିନ ହେଲା ଆସିପାରୁନଥିଲି, ପୁରା ଗୋଡ଼ ଧରି ଦେଇଥିଲା ପୁରା। ଆଜି ଟିକେ ଭଲ ଲାଗିଲା ପଳେଇ ଆଇଲି। ଆଜି କୋଉଠି ଅଲଗା ପ୍ରକାର କୋଉଠି ଆଜି ଆମ ଘର ପାଖରେ ଚାଲିଛି, ଯାଇନି ଆଜି ସିଆଡ଼େ। ଫୋନ୍ କରିଥିଲି ସାଗରେ ଉଠିଲେନି, ଏକୁଟିଆ ଯାଉଛି ଏପଟେ ଚାଲିଛି ଆଉ। କୁହନା ଶୀତ ଅଲଗା ପ୍ରକାର ଶୀତ ହଉଛି ପୁରା। ପହଞ୍ଚିଲି ସେ ବଜାରରୁ। ଆଉ ଗୋଟେ ଭଲ ଜିନିଷ ମୋ ହାତରେ ଅଛି ଗହନ। କିଏ ଆଣିଛି? ଆମ ଆଡୁ ଆଣିଛି। ତତେ ଗୁଳି ମାଇଲି ମାଇଲି ନାଇଁ ତତେ ମାରିବି ଏ ଧୁ ଗୁଳି ମାଇଲି ତତେ ଗୁଳି ଫାଟି ଫାଟିବ ମୁଣ୍ଡ ଫାଟି ମୁଣ୍ଡ କଣ ହେଇଯିବ ମାଇଲି ମାଇଲି ହୋ ମିସ୍ ହେଇଗଲା ଆଉ। ଭାଇ ଆମର ଅପସନ ହଉଛି, ଏଠି ଖେଳ ପାଇଁ ରେଡି ହଉଛି। ଅପସନ ଦେଖା ଚାଲିଛି। ଭାଇ କଣ ଦେଖୁନ୍ତୁ ଅପସନ ଅପସନ ବିଷୟରେ କଣ କୁହନ୍ତୁ? ଅପସନ ବିଷୟରେ ଚେନ୍ନାଇର ଯେତିକି ତା ଭିତରେ ଭଲ ପ୍ଲେୟାରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ନେଲେ ଭଲ ହବ। ପିଙ୍କୁର ପାଇଁ ଠିଆ ହେଇଛି, ଏଠି ଖେଳିକି ଆସିଲେ ଇଚ୍ଛା ଯାଉଛି ଶାଳା ମନ୍ଦିର ଟିକେ, ଏଠି ଗୁରୁବାର ପିଙ୍କୁର ମନ୍ଦିର ଅଛି। ପିଙ୍କୁ ଯାଇକି ମାନେ ଡ୍ରେସ୍ ଚେଞ୍ଜ କରିକି ଆସିବ, ଅପେକ୍ଷା କରିଛି ଆଉ ଆସିଲେ ଯିବ ଆଉ। ମାଙ୍କ ମନ୍ଦିର ଦର୍ଶନ ସରିଲା, ଯାଉଛି। ଏଠି ପିଙ୍କୁ ଠିଆ ହେଇଛି। ମନ୍ଦିର ପୁରା ନୂଆ ବନା ହେଇଛି, ନୂଆ ରିକନଷ୍ଟ୍ରକ୍ସନ ହେଇଛି। ଆଉ ନୂଆ ବନା ହେଇଛି, ଏବେ ପୁରା ପୁରୀ ଷ୍ଟାଇଲ ହେଇଗଲା ମେଘନାଥ ମନ୍ଦିର। ଭଲ ହେଇଛି ମନ୍ଦିରଟା, ନୂଆ ମନ୍ଦିର ପୁରା ବନା ହେଇଛି। କହିଛି ପାଇପ୍ ଭିତରେ ଯାଉଛନ୍ତି ସବୁ ବାହା କରିବା ପାଇଁ। ଭଲ ଏ ଧମାରା ପଳେଇଲା ସେଠି ଯାଉଛି, ଏଇ ପାଇପ୍ ଭିତରେ ପଳେଇଥିଲା। ଆମ ଦେଖିବା ଲୋକ ହେଇଗଲ ପହଞ୍ଚିଲି, ସବୁ ଠିଆ ହେଇଛନ୍ତି। ଖେଳ ଫେଳ କ୍ରିକେଟ ଦେଖା ଚାଲିଛି, ଏବେ କ୍ୟାମ୍ପ ଚାଲିଛି। ପ୍ରେମିକ କୁଆଡେ ହେଲା? ଆଉ ଗୋଟେ ପ୍ରେମିକ ଏଇଠି ବୁଲୁଛନ୍ତି। ବାବୁ ଏଇଠି କଣ କୁହ? ପ୍ରେମିକ ଏଇଠି ବୁଲୁଛନ୍ତି ଆମର ଏଇଠି। ନୂଆ ଭାଇଙ୍କ ଲଭ୍ ହେଇଛି, ନୂଆ ଭାଇଙ୍କ ଲଭ୍ ହେଇଛି, ଏଇଠି ବୁଲୁଛନ୍ତି। ଆଉ ଆଜି ଶୁଣ ଭାଇ, କଣ ଯାଉଛ କଣ ଟିକେ କହିକି ଯାଉନ? ଆଉ ଭୋଜି କେବେ ଯାଉଛ? ଏଇଟା ମୋ ଖଟି ଜାଗାଟା, ପୁରା ଖଟି ବନ ପାଇବା ଚାଲିଛି, ପୁରା ଅଲଗା ପ୍ରକାର। ପୁରା ଖଟି ଚାଲିଛି, ପୁରା ଖଟି। ଘରେ ଆସି ପହଞ୍ଚିକି ଧୁଆ ଧୁଇ ହେଇ ବିରି ଚପଟେଇ ଖିଆ ଚାଲିଛି। ଆମର ଏଠି ବିରି ଚପ ସବୁ ଆମର ଧରିକି କମ୍ପେୟାର ନାହିଁ।
ଫେମସ୍ ସମସ୍ତଙ୍କୁ ରହିବ ଖାଇ ଚାଲ ମାଡ଼ି ଚାଲ ଆଉ କ'ଣ ଏବେ ଟିକେ ପବଜି ଖେଳିବା ଏଇ ତ ଜୀବନ ଦକ୍ଷିଣୀ ପବନ